ଉପାନ୍ତରେ ରାସ୍ତା ପାଲଟିଛି ମରଣ ଚନ୍ତା। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ସମସ୍ୟାରେ ଅଞ୍ଚଳବାସୀ। ଏହୁଛି ବଲାଙ୍ଗୀରର କଣ୍ଟାମାଞ୍ଚି ବ୍ଲକ ଚୁଲିଫୁଙ୍କା ପଞ୍ଚାୟତର ବରକାନି ଗାଁର ଦୃଶ୍ୟ, ଯେଉଁଠି ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ମିଳିପାରିଲା ନାହିଁ। ବରକାନି ଗାଁକୁ ଯିବାକୁ ଏହି ଏକମାତ୍ର ମୁଖ୍ୟ ରାସ୍ତା ଥିବାବେଳେ ବର୍ଷା ଦିନରେ ଏହା ମରଣଯନ୍ତା ପାଲଟିଯାଏ, ଫଳରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବହୁତ ଆତଜାତ ଲାଗି ଗାଡ଼ି ମଟର ଛୁଆ ପିଲା ପଢ଼ାପଢ଼ି ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଫେର୍ ବଙ୍ଗମୁଣ୍ଡା ଇ ବରକାନିରୁ ଘୋରିଆପଦର ଯିବା ଲାଗି ଭାରି ଅସୁବିଧା ହେଉଛି ଆଜ୍ଞା। ସାଇକେଲ ଗୋଟେ ଯାଇନି ହେଉଛେ କି ଆମେ ଚାଲି ବି ନେଇ ପାରୁଛୁ ଆଜ୍ଞା। ବହୁତ ବର୍ଷା ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛେ। ପିଲା ଛୁଆ ପଢ଼ିଯିବାର ଲାଗି ବି ବହୁତ କଷ୍ଟ ହେଉଛି ଆଜ୍ଞା। ଗାଡ଼ି ମଟର ନେଇ ହେଉଛେ କେନା ଯାଇ ନେଇ ହେଉଛେ, ଆମ୍ବୁଲାନ୍ସ ନେଇ ହେଉଛେ, ଆର୍ ଏମିତି ସବୁ ଗାଁ ଯାଏ ଚକ୍ ଚକୁ ଛାଇ ବରକାନି ଗାଁ କାଁ ହେଲା ଯେ ରାସ୍ତା ଭାସି ଯାଉଛେ, ଗାଡ଼ି ମଟର ଆନା ଜାନା ନେଇ ହେଉଛେ, ଆମକେ ପିଚୁ ରାସ୍ତା ହଉ। ରାସ୍ତା ସମସ୍ୟା ବିଷୟରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କେହି ସମସ୍ୟାର ସମାଧାନ କରୁନାହାନ୍ତି। ତେବେ ଶୀଘ୍ର ଏହାର ସମାଧାନ ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। 24 ବର୍ଷ ହେଲା ବିଜେଡ଼ି ସରକାର ବୋଲା ଆମର ଗାଁ କିଛି ରାସ୍ତାଘାଟ ନେଇ କରି ଆଜ୍ଞା, ତ ଆମେ ବିଜେପି ସରକାର କିଛି ଅନୁରୋଧ କରମୁ ଆମର ରାସ୍ତା ଆମକେ ପିଚୁକି ଭଲ ଭଲ ହିସାବରେ କରିବାକୁ ପଡ଼ିବ, ଯେନ୍ତା ଆମକେ ବର୍ଷା ମାସେ କିଛି ଅସୁବିଧାର ସମ୍ମୁଖୀନ ନେଇ ହେବାର ଅଛେ। ଗୋଟେ ଆମ୍ବୁଲାନ୍ସ ଭଲ କରି ଆସିକରି ଗୋଟେ ରୋଗୀକି ଆମକେ ନେଇକରି ହସ୍ପିଟାଲ ଠିକ୍ ଟାଇମ୍ରେ ଆମକେ ପହଞ୍ଚାଇବାର ଅଛେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ବିଜେପି ସରକାରକେ ଯେ ଆମ ରାସ୍ତା ଟିକେ ଠିକ୍ କରିଦିଅନ୍। ଇହାଦେ ବର୍ତ୍ତମାନ ମୁଇଁ ଆସିଥିଲି ଆର୍ ପଡ଼ିଯାଇଥିଲି ନା, ଆମେ ଚାଷୀ ଏତେ ହରିଆଣ ହେଉଛୁ ଏ ରାସ୍ତାର ଲାଗି ଯେ ସରିଗଲା କଥା ହେ, ଏତେ ଅସୁବିଧା ଭୋଗ ଭୋଗୁଛୁ ଆମେ ଯେ ସାଇକେଲ ଗୁଡ଼ିକ ଆସି ନେଇ ହେଉଛେ ତ ଗାଡ଼ି ମଟରଟି ଆସି ହେବାକେ, ଆମେ ଚାଷୀ ଯେତେ ହରିଆଣ ହେଉଛୁ ଯେ ସରିଗଲା କଥା ହେ। ଏଇଟା ବ୍ଲକ ନଜରକୁ ଆଣିଛନ୍ତି, ଆମେ ବ୍ଲକ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବୁ ତାକୁ କେମିତି ଜଲ୍ଦିରୁ ଜଲ୍ଦି ମରାମତି କରିବା ପାଇଁ। ନାଇଁ ଆମେ କରେଇବୁ ଫଣ୍ଡ ରଖିକି ସେଇଟାକୁ ଯେମିତି ହେଲେ ବି ମରାମତି କରେଇବୁ। ଗାଁ ଗାଁକୁ ପକ୍କା ରାସ୍ତା ସଂଯୋଗ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ କିଛି ଲାଭକରୁ ବ୍ୟକ୍ତିଙ୍କ ପାଇଁ ଏହି ଯୋଜନା ସବୁ ବାଟବଣା ହେଉଛି। ତେବେ ପ୍ରଶାସନ କେବେ ଏହି ବରକାନି ଗାଁ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।